ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜିଠୁ ମସଲା ସିରିଜ୍ ଆରମ୍ଭ କରିଛି। ପ୍ରଥମେ ଏଥିରେ ଆମେ ଆଜି ବନେଇବା ହୋମ୍ ମେଡ୍ ବିରିୟାନୀ ମସଲା, ଯେଉଁଥିପାଇଁ କି ମୁଁ 4 ଟେବୁଲ୍ ସ୍ପୁନ୍ ଧନିଆ, 6ଟା ଶୁଖା ଲଙ୍କା, 2 ଟେବୁଲ୍ ସ୍ପୁନ୍ ଜିରା, 2 ଟେବୁଲ୍ ସ୍ପୁନ୍ ଗୋଲମରିଚ, 15ଟା ଲବଙ୍ଗ, 15ଟା ଛୋଟ ଇଲାଇଚି, 4 ଇଞ୍ଚ ଡାଲଚିନି, 2 ଚାମଚ ପାନମଧୁରୀ, 6ଟା ତେଜପତ୍ର, ଗୋଟେ ପଙ୍ଖ ଜାଇତ୍ରୀ, ଆଉ ଗୋଟେ ଜାଇଫଳ ବା ନଟମେଗ ନେଇଛି, ଆଉ ଗୋଟେ ଷ୍ଟାର ଅନସ୍ ବା ଚକ୍ରି ଫୁଲ। ଦେଖନ୍ତୁ ମସଲା ସବୁକୁ ଗୋଟେ ଚାମଚ କାଶ୍ମୀରୀ ରେଡ୍ ଚିଲି ପାଉଡର, ଗୋଟେ ଚାମଚ ହଳଦୀ ଗୁଣ୍ଡ ନେଇଯିବା। ଏବେ ଗୋଟେ କରେଇ ଗରମ କରି ସେଇଥିରେ ମସଲା ସବୁକୁ ଆମେ ଭାଜି ନେବା। 1ରୁ 2 ମିନିଟ୍ ପାଇଁ ଭାଜିବା, ଯେଉଁ ପର୍ଯ୍ୟନ୍ତ ସେଥିରୁ ମସଲାର ବାସ୍ନା ନ ବାହାରିଛି। ଏବେ ମସଲା ସବୁ ଭାଜି ହେଇଗଲାଣି। ଆମେ ଗ୍ୟାସ୍ ବନ୍ଦ କରି ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ମସଲା ଥଣ୍ଡା ହେଇଗଲାଣି। ଏବେ ତାକୁ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାରରେ ବାହାର କରିନେବା ଗ୍ରାଇଣ୍ଡ କରିବା ପାଇଁ। ସେଥିରେ ଏବେ ଗୋଟେ ଚାମଚ କାଶ୍ମୀରୀ ରେଡ୍ ଚିଲି ପାଉଡର ପକାଇଦେବା, ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାଇଦେବା, ଆଉ ଗୋଟେ ଛୋଟ ଚାମଚ ଲୁଣ ଦେଇଦେବା। ଏବେ ସବୁକୁ ଆମେ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ ମସଲା ଗ୍ରାଇଣ୍ଡ ହେଇଗଲା, ସେଇଥିରେ କଲର୍ କେତେ ବଢ଼ିଆ ଆସିଛି। ଏବେ ତାକୁ ଆମେ ଗୋଟେ ଏୟାର ଟାଇଟ୍ ଜାରରେ ବାହାର କରିନେବା। ଏ ମସଲା ଥରେ ଆପଣ ଘରେ ତିଆରି କରି ଦେଖନ୍ତୁ, ଥରେ ବନେଇଲେ ମାର୍କେଟରୁ କିଣିବାକୁ ଇଚ୍ଛା ହେବନି। ଯଦି ଭିଡ଼ିଓ ପସନ୍ଦ ଆସେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।